ସେଇ ମନ୍ତ୍ରୀ ପୁଣି ସେଇ ପୋଲିସଙ୍କ ସହ, ଯୋଉ ପୋଲିସ ଅନୁଧ୍ୟାନ କରିବେ ତଦନ୍ତ କରିବେ ସେଇ ପୋଲିସଙ୍କ ସହ ବୁଲିବା, ଇଏ ଦର୍ଶଉଛି ଯେ ନା ଏ ମନ୍ତ୍ରୀଙ୍କର ରାଜ୍ୟର ଦେଶର ଆଇନ ପ୍ରତି କିଛି ସମ୍ମାନ ରହିଛି, ନା 4.5 କୋଟି ଓଡ଼ିଆଙ୍କ ପ୍ରତି କିଛି ସମ୍ବେଦନଶୀଳତା ରହିଛି। ସମ୍ପୂର୍ଣ୍ଣ ଭାବରେ ଅସମ୍ବେଦନଶୀଳ ଇଏ ଯୋଉ ଆଚରଣ, ୟାକୁ ଓଡ଼ିଶାବାସୀ ଆଜି ୟାକୁ ଦେଖିକିରି ଚକିତ ହୋଇଛନ୍ତି। ମୁଁ ଆପଣଙ୍କୁ ଭିଜୁଆଲ ଦେଖଉଛି, ଫଟୋ ଦେଖଉଛି କେଉଁଭଳି ଭାବରେ ମନ୍ତ୍ରୀ ଏସ୍ପି ଓ କଲେକ୍ଟରଙ୍କ ସହ ଖୋଲାଖୋଲି ବୁଲୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମନ୍ତ୍ରୀଙ୍କର ବିବେକ ଟିକେ ତାଙ୍କୁ କହିଲା ନାହିଁ ଯେ କ'ଣ ଘଟଣା ତାଙ୍କରି ସ୍କୁଲରେ ଘଟିଲା, କେମିତି 23 ବର୍ଷର ଯୁବତୀକୁ କାଟି କାଟିକି ଛିନ୍ଭିନ୍ କରିକିରି ପୋଡ଼ି ଦେଇକି ମାରିଲେ, ସେ ବିଷୟରେ ଚିନ୍ତା ନାହିଁ। ତାଙ୍କର ବଡି ଲାଙ୍ଗୁଏଜ୍ର ସମ୍ବେଦନଶୀଳତା ଦେଖା ବି ଯାଉନି, ତାଙ୍କ ବଡି ଲାଙ୍ଗୁଏଜ୍ରୁ ଜଣାପଡ଼ୁନି ଯେ ସେ ଦୁଃଖିତ ବୋଲି। ନିଜ ନିର୍ବାଚନ ମଣ୍ଡଳୀରେ ଏଇଟା ଘଟିଛି। ଆପଣ ଆମକୁ ନୈତିକତାର ପାଠ ପଢ଼ାଉଛନ୍ତି? ଆପଣ କହୁଛନ୍ତି ମୁଁ ଏୟାରଫୋର୍ସ ଅଫିସର ଥିଲି, ମା ମାଣିକେଶ୍ୱରୀଙ୍କ ନାଁରେ ଶପଥ ନେଉଛି। ଏଭଳି ଛଦ୍ମବେଶୀ ଲୋକ ବୋଧେ ଓଡ଼ିଶାବାସୀ କେବେ ଆଗରୁ ଦେଖିନଥିବେ। ଏଭଳି ଦୋମୁହା ନୀତିବାଲା ଲୋକ, କାମ ଗୋଟେ କଥା ଗୋଟେ, ଆପଣ କାଗଜରେ ଲେଖିଦେଲେ ଆପଣ ଦୁଃଖିତ, କିନ୍ତୁ ଏ ଦେଖନ୍ତୁ କେଉଁଭଳି ଭାବରେ ଆପଣ ସେଇ କଳାହାଣ୍ଡି ଜିଲ୍ଲାରେ ଯାଇକି ଆପଣ ବୁଲୁଛନ୍ତି। ଆପଣ ଗଲେନି କାହିଁ ମମିତା ଘରକୁ? ଯଦି ଆପଣ ଜୁନାଗଡ଼ରେ ଯାଇକି ଜାଗା ବିଭିନ୍ନ ଜାଗା ବୁଲୁଛନ୍ତି, ଆପଣ କ'ଣ ପାଇଁ ଗଲେନି ମମିତା ଘରକୁ? ଆଉ ଆମର ଏଇଟା ହେଉଛି ଆମର ସନ୍ଦେହ ଯେ ମନ୍ତ୍ରୀ ସେଇଠି ପୋଲିସ ପ୍ରଶାସନକୁ ଧରିକି ତଥ୍ୟ ପ୍ରମାଣ ନଷ୍ଟ କରୁଛନ୍ତି। ଯେଉଁ ପୋଲିସ ହାତରେ ଏବେ ଆମେ ଜାଣିଛୁ ଯେ ଲ୍ୟାପଟପ୍ ଲାଗିଛି, ଝିଅର ମୋବାଇଲ ଫୋନ୍ ଲାଗିଛି, ସେଇ ଭିଡ଼ିଓ ଲାଗିଛି, କିନ୍ତୁ ପୋଲିସ ସେ କଥାକୁ ଲୁଚେଇକି ରଖୁଛି। କାହା ଯୋଗୁଁ ଲୁଚେଇକି ରଖୁଛି? ଏ ଦେଖନ୍ତୁ ଯେଉଁ ମନ୍ତ୍ରୀଙ୍କ ଆଗରେ ପୋଲିସ ଏଠି ମୁହଁ ପୋତିକି ଠିଆ ହୋଇଛନ୍ତି, ଏସ୍ପି ମୁହଁ ପୋତିକି ଠିଆ ହୋଇଛନ୍ତି, ସେ ଏସ୍ପି ତଦନ୍ତ କେମିତି କରିବେ? ସେ ଏସ୍ପି ଭିଡ଼ିଓର ଖୁଲାସା କେମିତି କରିବେ? ଲ୍ୟାପଟପ୍ରେ କ'ଣ ଅଛି କେମିତି ଦେଖେଇବେ? ଏଇଥିପାଇଁ ଆମେ କହୁଥିଲୁ ଯେ ମନ୍ତ୍ରୀ ଇସ୍ତଫା ଦେବା ଦରକାର। କନ୍ ଦିସ୍ ଇଜ୍ କନ୍ଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ, ଏଇଟାକୁ ହିଁ କନ୍ଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କୁହାଯାଏ। ଆପଣଙ୍କର ସବଅର୍ଡିନେଟ୍ ଆପଣଙ୍କର ତଦନ୍ତ କରିପାରିବେ ନାହିଁ, ତେଣୁ ଆପଣଙ୍କୁ ନୈତିକତା ଦୃଷ୍ଟିରୁ ଆପଣଙ୍କ ପଦବୀରୁ ହଟିବା ପାଇଁ ପଡ଼ିବ। ଭାରତୀୟ ସମ୍ବିଧାନ, ଭାରତୀୟ ଆଇନର ଇଏ ଯେଉଁ ବ୍ୟତିକ୍ରମ କରାଯାଉଛି ଓଡ଼ିଶାରେ, ୟାକୁ ଘୋର ନିନ୍ଦା ଆମେ କରୁଛୁ। ଆଉ ଓଡ଼ିଶାବାସୀଙ୍କୁ ତ ଇଏ ମର୍ମାହତ କରିଛି ଯେ ମମିତାକୁ ନ୍ୟାୟ ଦେବା ପାଇଁକି ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, ମମିତାର ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଆପଣଙ୍କର ଆନ୍ତରିକତା ନାହିଁ। ତା ମାଆ ଡାକ୍ତରଖାନାରେ ପଡ଼ିଛି, ଆପଣ ସେଠି ଖୋଲେ ଆମ୍ ବୁଲୁଛନ୍ତି ଏସ୍ପି ଓ କଲେକ୍ଟରଙ୍କୁ ଧରିକି। ସେଇ ଏସ୍ପି ଓ କଲେକ୍ଟରଙ୍କୁ ଟିକେ କହୁନାହାନ୍ତି ତଦନ୍ତ ଠିକ୍ ଭାବରେ କରିବେ, ଆପଣ ନିଜେ ଟିକେ ଇସ୍ତଫା ଦେଇଦେଉନାହାନ୍ତି। ନିଜେ କାଲି ଯେଉଁ ପାଠ ଆପଣ ଆମକୁ ପଢ଼େଇଲେ ଯେ ମୁଁ ଚାହୁଁଛି ଯେ ତଦନ୍ତ ଠିକ୍ ଭାବରେ ହେଉ, ଯଦି ମୁଁ ନିର୍ଦ୍ଦୋଷ, ଯଦି ମୋର ଭୁଲ ଥିବ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆଜ୍ଞା, ଆପଣ ସନ୍ନ୍ୟାସ ନେବେ କି ନ ନେବେ ଆପଣଙ୍କର ବ୍ୟକ୍ତିଗତ କଥା, ଆପଣ ସନ୍ନ୍ୟାସୀ ହେବେ କି ସଂସାରୀ ହେବେ ସେଇଟା, ସେଇ ଡିସିସନ୍ ଆପଣ ବହୁତ ଆଗରୁ ନେଇସାରିଥିବେ, ଆଉ ଯାହା ପବ୍ଲିକ ଡୋମେନ୍ରେ ଅଛି ସେଥିରୁ ଆମେ ଭଲକି ଜାଣିସାରିଲୁଣୁ ଆପଣ କ'ଣ। କିନ୍ତୁ ସର୍ବସାଧାରଣରେ 4.5 କୋଟି ଓଡ଼ିଆଙ୍କୁ ଆପଣ ଆଜି କି ମେସେଜ୍ ଦେଲେ ଯେ ଆପଣଙ୍କର ଆଇନକୁ ଖାତିର ନାହିଁ, ଆପଣଙ୍କର ଭାରତୀୟ ସମ୍ବିଧାନକୁ ଖାତିର ନାହିଁ? ଯେଉଁ ତଦନ୍ତକାରୀ ଏଜେନ୍ସି, ସେ ତଦନ୍ତକାରୀ ଏଜେନ୍ସିକୁ ମୁଁ ପକେଟରେ ଧରିକି ବୁଲୁଛି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି, ମୁଁ ଯାହା ଅର୍ଡ଼ର କରିବି ସେ ସେଇଟା କରିବେ, ଏହା ସହିତ ଭିଡ଼ିଓ ବି ଅଛି ଏ ଜିନିଷର କେଉଁଭଳି ସିଏ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି,